ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ଅନୁଷ୍ଠିତ ଏହି ବିଦ୍ୟାଳୟରେ ମୁଁ ପଢ଼ି ମୋ ଜୀବନକୁ ସାର୍ଥକ କରୁଛି। ଏ ଭେରି ବ୍ଲେସ୍ଡ ବାଇ ମର୍ଣ୍ଣିଂ ଟୁ ୟୁ ସାର୍। ଫର୍ଷ୍ଟଲି ଆଇ ଏମ୍ ଫିଲିଂ ପ୍ରାଉଡ୍ ଦ୍ୟାଟ୍ ଆଇ ହାଭ୍ ଗଟ୍ ଏ ଚାନ୍ସ ଟୁ ୱିଶ୍ ୟୁ ଇନ୍ ୟୋର 93rd ବର୍ଥଡେ। ଏ ଭେରି ଭେରି ହାପି ବର୍ଥଡେ ଟୁ ୟୁ ସାର୍। ମେ ୟୋର୍ ବ୍ଲେସିଂସ୍ ଫ୍ଲୋରିଶ୍ ଦ ଫୁଟ୍ ପ୍ରିଣ୍ଟସ୍ ଅଫ୍ ଆୱାର୍ କ୍ୟାରିୟର୍। ମେ ଲର୍ଡ ଜଗନ୍ନାଥ ବ୍ଲେସ୍ ୟୁ ମୋର୍ ୟର୍ସ ଟୁ ବିଜମ୍। ଆଗେନ୍ ୱିଶିଂ ୟୁ ଦ ହାପିଏଷ୍ଟ ବର୍ଥଡେ ସାର୍। ପ୍ରଣାମ। ପ୍ରଣାମ ଏ ମାର୍ଭଲସ୍ ଗୁଡ୍ ମର୍ଣ୍ଣିଂ ଟୁ ୟୁ ସାର୍। ଆଇ ଏମ୍ ଫିଲିଂ ପ୍ରାଉଡ୍ ଦ୍ୟାଟ୍ ଆଇ ହାଡ୍ ଗଟ୍ ଏ ଚାନ୍ସ ଟୁ ୱିଶ୍ ୟୁ ଅନ୍ ଦିସ୍ ଅକେଜନ୍। ଆଇ ୱିଶ୍ ୟୁ ଏ ଗ୍ରେଟ୍ ହାପି ବର୍ଥଡେ ସାର୍। ଥ୍ୟାଙ୍କ ୟୁ ଆଣ୍ଡ ହାଭ୍ ଏ ମେମୋରେବୁଲ୍ ଡେ। ପ୍ରଣାମ ଟୁ ଆର୍ ଶ୍ରୀଯୁକ୍ତ ଘନଶ୍ୟାମ ଚେନ୍ନା ସାର୍। ଆଇ ଏମ୍ କିରଣ କି ରୟ ଅଫ୍ 9th grade। ୱିଶେସ୍ ୟୁ ଅ ଭେରି ହାପି ବର୍ଥଡେ। ଆଇ ହୋପ୍ ଦ୍ୟାଟ୍ ଦିସ୍ ଇୟର୍ ୱିଲ୍ ବ୍ରିଙ୍ଗ୍ ଅ ଲଟ୍ ଅଫ୍ ଜୟ ଆଣ୍ଡ ହାପିନେସ୍ ଟୁ ୟୋର୍ ଲାଇଫ୍। ଗୁଡ୍ ମର୍ଣ୍ଣିଂ ଟୁ ଆୱାର୍ ଚେୟାରମ୍ୟାନ୍ ସାର୍। ଦିସ୍ ଇଜ୍ ୟୋର 93rd ହାପି ବର୍ଥଡେ। ସୋ ଆଇ ୱିଶ୍ ୟୁ ଏ ଗ୍ରେଟ୍ ହାପି ବର୍ଥଡେ। ଥ୍ୟାଙ୍କ ୟୁ। नमस्ते श्रीमान घनश्याम चेन्नई सर। आपका आज इस जन्मदिन पर अनेक अनेक शुभकामनाएं। मैं आकांक्षा हूँ, कक्षा 10वीं में पढ़ती हूँ। आपके इस जन्मदिन पर मुझे गर्व अनुभव हो। आप हमेशा ऐसे ही हमारे विद्यालय को आगे लेके जाइए और आप हमेशा खुश रहिए। धन्यवाद। प्रणाम सर, मैं प्रीति मिश्रा 10वीं की छात्र हूँ। मैं आपके जन्मदिन पर आपको हार्दिक शुभकामनाएं देना चाहती हूँ और आपकी लंबी उम्र के लिए भगवान से प्रार्थना करती हूँ। ಸದೇ ಪೈಸೆ ಖುಷ್ ಕೇ ಹಾಪಿ ಬರ್ತೀವಿ ಸರ್। ಸುಪ್ರಭಾತ್ ಸರ್, ಆಪ್ಕೋ ಆಪ್ಕೆ ಜನ್ಮದಿನ ಪರ ಅನೇಕ ಅನೇಕ ಶುಭೇಚ್ಛಾ ಔರ್ ಆಪ್ಕಾ ಪ್ಯಾರ ಹಮ್ ಪರ ಸದಾ ರಹೇ। ಧನ್ಯವಾದ। ನಮಸ್ಕಾರ ಸರ್, ಮು ದಿವ್ಯಾಂಶಿ ದಾಸ 10ಮ ಶ್ರೇಣಿರ ಏಕ ಛಾತ್ರಿ ಅಟೆ। ಮು ಆಪಣಕರ ಏ ಜನ್ಮದಿನರ ಆಪಣಕು ಬಹುತ ಶುಭೇಚ್ಛಾ ಔ ಹಾರ್ದಿಕ ಶುಭಕಾಮನಾ ಜಣಾವಚಿ। ମୁଁ ଜଗନ୍ନାଥଙ୍କ ପାଖରେ ଏହା ପ୍ରାର୍ଥନା କରିବି କି ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଆପଣଙ୍କର ଦେହ ସବୁବେଳେ ଭଲ ରହୁ। ଆଇ ଏମ୍ ୱିଶିଂ ଏ ଭେରି ଫ୍ୟାବୁଲସ୍ ହାପି ବର୍ଥଡେ ଅନ୍ ୟୋର ଅନ୍ ଦ ସ୍ପେଶିଆଲ ଡେ ସାର୍। ଥ୍ୟାଙ୍କ ୟୁ। ନମସ୍କାର ସାର୍, ମୁଁ ଭାଗ୍ୟରଥୀ ରାଓ। ଆପଣଙ୍କର 93ତମ ଜନ୍ମଦିନରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ସେ ଆପଣଙ୍କୁ ସର୍ବଦା ସୁଖୀ ରଖନ୍ତୁ। ଆପଣଙ୍କ ଆଶୀର୍ବାଦ ଆମ ସହିତ ସଦା ରହୁ। ଆଉ ଥରେ ମୁଁ ଆପଣଙ୍କୁ ଆପଣଙ୍କ ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। আমাদের পক্ষ থেকে আপনাকে জন্মদিনের অনেক অনেক শুভেচ্ছা। আর যেমন আপনি সবসময় অনেক হাসিমুখ থাকেন আর আপনার শরীর যেমন সবসময় অনেক ভালো থাকে। ସାର୍ ନମସ୍କାର, ଆଜିର 10 April 2023 ଆପଣଙ୍କର 93ତମ ଜନ୍ମଦିନରେ ମୁଁ ସମ୍ପୂର୍ଣ୍ଣ ଘନଶ୍ୟାମ ହେମଲତା ପରିବାର ବର୍ଗ ତରଫରୁ ଆପଣଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି। ଆପଣଙ୍କ ଶରୀର ଭଲ ରହୁ, ଆପଣ ଆମ ଉପରେ ସର୍ବଦା ଦୟା ଦୃଷ୍ଟି ରଖନ୍ତୁ, ଯାହାଦ୍ୱାରା କି ଆମେ ଆହୁରି ଆଗକୁ ବଢ଼ିପାରିବୁ ଆଉ ଆପଣ ସର୍ବଦା ଖୁସି ଆଉ ସ୍ୱାସ୍ଥ୍ୟ ଦିଗରେ ସବୁଦିନ ସଫଳ ରୁହନ୍ତୁ। ଏହା ହିଁ ମୋର ଆପଣଙ୍କ ପାଖରେ କାମନା। ନମସ୍କାର, ଏଗେନ୍ ହାପି ବାର୍ଥଡେ ଟୁ ୟୁ। ପ୍ରଣାମ ବାବୁଜୀ, ଆପଣଙ୍କ ଭଳି ଜଣେ ପୁଣ୍ୟାତ୍ମାଙ୍କ ଜନ୍ମଦିବସ ଆମମାନଙ୍କ ପାଇଁ ଏକ ଅବିସ୍ମରଣୀୟ ଦିବସ ହୋଇ ରହିଛି। ଏହି ଅବିସ୍ମରଣୀୟ ଦିବସରେ ମୁଁ ମୋ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜନ୍ମଦିନର ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଏହା ମୋର ଜଗନ୍ନାଥଙ୍କଠାରେ ଏତିକି କାମନା। ନମସ୍କାର ଚେୟାରମ୍ୟାନ ସାର୍, ଆପଣଙ୍କୁ ଆପଣଙ୍କ ଜନ୍ମଦିବସରେ ଅଶେଷ ଅଶେଷ ଶୁଭକାମନା ଏବଂ ଶୁଭେଚ୍ଛା। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ସୁସ୍ଥ ଜୀବନ ପାଇଁ ସଦୈବ ପ୍ରାର୍ଥନା କରିବି ଏବଂ ଏହି ସ୍କୁଲ ପାଇଁ ଆପଣଙ୍କ ଅବଦାନ ପାଇଁ ମୁଁ ଆପଣଙ୍କର ଘରେ ଚିରଋଣୀ। ଧନ୍ୟବାଦ। ପ୍ରଣାମ ଚେୟାରମ୍ୟାନ ସାର୍, ମହାଶୟ, ଆପଣଙ୍କ 93ତମ ଜନ୍ମଦିବସ ଅବସରରେ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଏକ ସୁସ୍ଥ ଏବଂ ନିରୋଗ ଜୀବନଯାପନ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ। ପ୍ରଣାମ ସାର୍, ଆପଣଙ୍କୁ ଆପଣଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସେ ସବୁବେଳେ ଆପଣଙ୍କୁ ସୁସ୍ଥ ଏବଂ ଆରୋଗ୍ୟ କରନ୍ତୁ। ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଶରୀର ସଦା ସର୍ବଦା ସୁସ୍ଥ ନିରୋଗ
ସଦା ଆମ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପରେ ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ। ଆପଣଙ୍କୁ ଆପଣଙ୍କ ଜନ୍ମଦିନରେ ଗୁରୁତ୍ୱପୂର୍ଣ୍ଣ ଶୁଭେଚ୍ଛା ଆର୍ ଶୁଭକାମନା। ସବୁବେଳେ ଆପଣଙ୍କ ଜୀବନରେ ସୁଖ ଆର୍ ଶାନ୍ତି ଭରପୁର ହେଇ କରିଥାଉ। ମା ସମଲି ତାର ବନତକାନରେ ଆପଣଙ୍କୁ ସଦୈବ ଘଣ୍ଟ ପଡ଼େ କର ରଖ। ଧନ୍ୟବାଦ। ନମସ୍କାର ଚେୟାରମ୍ୟାନ ସାର୍, ଆପଣଙ୍କର ଏହି ପବିତ୍ର ଜନ୍ମଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। नमस्कार चेयरमैन सर, विश यू मेनी मेनी हैप्पी रिटर्न्स ऑफ द डे, हैप्पी बर्थडे। आपनार जन्मदिन अनेक अनेक शुभेच्छा आपनकु, आपनकु जन्मदिन रो अनेक अनेक अभिनंदन। आपनकु जगन्नाथ सब बेले घंटा गुडे रखी थांतु। नमस्कार। नमस्कार चेयरमैन सर, जन्मदिन अवसर रे आपनकु अनेक अनेक शुभेच्छा ओ शुभकामना। आपनर खुशी, मन शांति ओ सुस्थ शरीर पई भगवान पर प्रार्थना करछु। नमस्कार सर। नमस्कार सर, आपणको आपणको जन्मदिन अनेक अनेक शुभेच्छा शुभकामना। जय जगन्नाथ। नमस्कार सर, आपणको जन्मदिन उपलक्षे हृदय रु आपणको शुभेच्छा ओ शुभकामना जणावछु। प्रभु श्री जगन्नाथक पाखरे एतिकी गुहारी करूछि कि से आपणको सुस्थ एवं दीर्घायु करंतु। प्रणाम महाशय, आजिर एई शुभ जन्मदिन अवसर रे आपणको जन्मदिन रो हार्दिक शुभेच्छा एवं शुभकामना। आपणको परि विशिष्ट प्रतिभा आम समाज पई भगवानकर एक अमूल्य उपहार, एणु महाप्रभु श्री जगन्नाथ निकट रे एतिकी प्रार्थना जे आपणकर आगामी दिन गुड़िक सुखमय हो। जय जगन्नाथ। प्रणाम महोदय। जय जगन्नाथ। आपणकर ए शुभ जन्मदिन रे आपणको अनेक अनेक अभिनंदन। ଭଗବାନ ଜଗନ୍ନାଥ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି ପରମ ପ୍ରେମମୟ ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ। ନମସ୍କାର ଚେୟାରମ୍ୟାନ ସାର୍, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ପ୍ରଣାମ ମହାଶୟ, ଆପଣଙ୍କୁ ଆପଣଙ୍କ 93ତମ ଜନ୍ମବାର୍ଷିକ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭବାର୍ତ୍ତା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଜୀବନର ଚଲାପଥ ବହୁତ ଆଗକୁ ଯାଉ। ଆପଣ ସଦାସର୍ବଦା ଦୀର୍ଘାୟୁ ଓ ନିରୋଗ ହୋଇ ରୁହନ୍ତୁ। ପ୍ରଣାମ। ପ୍ରଣାମ ମହୋଦୟ, ଆପକି ଶୁଭ ଜନ୍ମଦିନ ପର ଆପକୋ ଢେର ସାରେ ବଧାଇୟାଁ। ମେ ମା ନୀଲ ସରସ୍ୱତୀ କେ ସାମନେ ଆପକି ଲମ୍ବି ଉମର କି କାମନା କରତା ହୁଁ। ପ୍ରଣାମ ମହାଶୟ, ଆପଣଙ୍କର ଏ ପବିତ୍ର ଜନ୍ମଦିନରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ସେ ଆପଣଙ୍କୁ ସୁସ୍ଥ, ଦୀର୍ଘାୟୁ ଓ ନିରୋଗ ରଖନ୍ତୁ। ଆପଣ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେମାନେ ଯେପରି ଏହି ଅନୁଷ୍ଠାନକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବୁ। ପ୍ରଣାମ ଆଜ୍ଞା। ଜୟ ଜଗନ୍ନାଥ। ପ୍ରଣାମ ମହାଶୟ, ଆଜିର ଏହି ବିଶିଷ୍ଟ ଦିନରେ ଆପଣଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସର୍ବଦା ସୁଖୀ ଓ ନିରୋଗ ରୁହନ୍ତୁ। ଆପଣଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ବିଭୁ କୃପାରୁ କୁସୁମିତ ହେବ। ପ୍ରଣାମ ଆଜ୍ଞା। ପ୍ରକୃତିର କୋଳରାଜିରେ ଆପଣଙ୍କର କରକମଳାରେ ପ୍ରତିଷ୍ଠିତ ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର ଶିକ୍ଷାନୁଷ୍ଠାନର କାର୍ଯ୍ୟରତ ମୁଁ ରୋଜାଲିନ୍ ତ୍ରିପାଠୀ, ଇଂରାଜୀ ଶିକ୍ଷକ। ସମୟ ସ୍ମୃତିର ଏକ ପରିମାପ, ଜନ୍ମ ଏହାର ପ୍ରାରମ୍ଭ। ଆଜିର ଜନ୍ମଦିନରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ସ୍ନେହାଶିଷରେ ଅନୁପ୍ରାଣିତ ହୋଇ ନିଜକୁ ଏକ ପରିମାର୍ଜିତ ଶିକ୍ଷକ ରୂପେ ଅନୁଷ୍ଠାନକୁ ପ୍ରତିଷ୍ଠିତ କରିବା ମୋର ଏକାନ୍ତ କାମ୍ୟା। ପ୍ରଣାମ। ପ୍ରଣାମ ମହାଶୟ, ଆପଣଙ୍କ ଜନ୍ମଦିନରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣଙ୍କ ଶରୀର ସୁସ୍ଥ ଓ ଦୀର୍ଘାୟୁ ରହୁ, ଏତିକି ପ୍ରାର୍ଥନା ଜଣାଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଗୁରୁଜୀ ପ୍ରଣାମ। ଆପଣଙ୍କ ଜନ୍ମଦିନରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କର ଦୀର୍ଘାୟୁ ପାଇଁ ମୁଁ ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କୁ ଦୀର୍ଘାୟୁ କରନ୍ତୁ।